ଚାଲ ରେ ବୀର ସିପାହୀ, ଦିଲ୍ଲୀ ଚାଲ କରିବାକୁ ଲଢ଼େଇ। ଚାଲ ରେ ବୀର ସିପାହୀ, ଦିଲ୍ଲୀ ଚାଲ କରିବାକୁ ଲଢ଼େଇ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଭାରତୀୟଙ୍କର ଶୌର୍ଯ୍ୟ ଇଂରେଜଙ୍କୁ ମୁଁ ହିଁ ଦେଖାଇବି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଭାରତୀୟଙ୍କର ଶୌର୍ଯ୍ୟ ଇଂରେଜଙ୍କୁ ମୁଁ ହିଁ ଦେଖାଇବି। ରଣଭୂମି ଠାରେ ହେବାରେ ଆମେ ଅବତୀର୍ଣ୍ଣ, ମାତୃଭୂମି ପାଇଁ ପ୍ରାଣ ଦେବା ପାଣି ଛଳେଇ। ଚାଲ ରେ ବୀର ସିପାହୀ, ଦିଲ୍ଲୀ ଚାଲ କରିବାକୁ ଲଢ଼େଇ। ଏଇ ବିଦେଶ ଭୂଇଁରୁ ନେଉଅଛି ମୁଁ ହିଁ ଆଜି ଶପଥ, ସୈନ୍ୟ ବଳେ ଦେଖାଇବି ଇଂରେଜଙ୍କୁ ଫେରିବାର ପଥ। ଏଇ ବିଦେଶ ଭୂଇଁରୁ ନେଉଅଛି ମୁଁ ହିଁ ଆଜି ଶପଥ, ସୈନ୍ୟ ବଳେ ଦେଖାଇବି ଇଂରେଜଙ୍କୁ ଫେରିବାର ପଥ। ବିଜୟର ରକ୍ତ ଟିକା ପିନ୍ଧି କପୋଳ ଦେଶେ, ତ୍ରିରଙ୍ଗା ଧଣ୍ଡା ପତାକା ଦେବି ଦେଶେ ଉଡ଼େଇ। ଚାଲ ରେ ବୀର ସିପାହୀ, ଦିଲ୍ଲୀ ଚାଲ କରିବାକୁ ଲଢ଼େଇ। ଉଚ୍ଚ କର ମସ୍ତକକୁ, ଟାଣ କର ନିଜ ନିଜ ମନ, ବାହୁବଳେ ଜିଣି ନେବା ଆମେ ଆମ ଭାରତ ଭୁବନ। ଉଚ୍ଚ କର ମସ୍ତକକୁ, ଟାଣ କର ନିଜ ନିଜ ମନ, ବାହୁବଳେ ଜିଣି ନେବା ଆମେ ଆମ ଭାରତ ଭୁବନ। ଦେହେ ଅଛି ଶକତିରେ କାହାକୁ ନାହିଁ ଭୀତି, ରଣ କରି ଇଂରେଜଙ୍କ ଛଡ଼େଇବା ବଢ଼େଇ। ଚାଲ ରେ ବୀର ସିପାହୀ, ଦିଲ୍ଲୀ ଚାଲ କରିବାକୁ ଲଢ଼େଇ। ଚାଲ ରେ ବୀର ସିପାହୀ, ଦିଲ୍ଲୀ ଚାଲ କରିବାକୁ ଲଢ଼େଇ। ଦର୍ଶକ ବନ୍ଧୁ ନମସ୍କାର, ମୁଁ କୃତାର୍ଥ ନାୟକ ଆଦର୍ଶ କବିତା ସ୍ରୋତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଏହି ଅଗଷ୍ଟ 15 ତାରିଖ ଅର୍ଥାତ୍ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତି ଲାଭ କରିଥିଲା। ସେହି ସମୟରେ ଆମ ଦେଶର ଅନେକ ବୀର ସଂଗ୍ରାମରେ ଝାସ ଦେଇ ନିଜ ଜୀବନକୁ ବଳିଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ନେତାଜୀ subhash ଚନ୍ଦ୍ର ବୋଷ ଅନ୍ୟତମ। ସେ ବିଦେଶ ଭୂଇଁରେ ରହି ପ୍ରବାସୀ ଭାରତୀୟଙ୍କୁ ନେଇ ଏକ ଆଜାଦ ହିନ୍ଦ ଫୌଜ ସୈନ୍ୟବାହିନୀ ଗଠନ କରିଥିଲେ ଏବଂ ଇଂରେଜଙ୍କ ସହିତ ସଂଗ୍ରାମ କରି ଭାରତର କେତେକ ଅଞ୍ଚଳକୁ ସ୍ୱାଧୀନତା ଦେଇପାରିଥିଲେ। ତାଙ୍କର ସେହି ଅଦମ୍ୟ ସାହସ ଓ ବୀରତ୍ୱକୁ ଏ ଦେଶ କଦାପି ଭୁଲି ପାରିବ ନାହିଁ। ସେ ବାସ୍ତବରେ ଥିଲେ ନେତାଜୀ। ତେଣୁ ତାଙ୍କୁ ମନେ ପକାଇବା ପାଇଁ ମୁଁ ଏହି ବିପ୍ଳବୀ କବିତାଟି ରଚନା କରିଛି। ଏହି ଭିଡ଼ିଓଟିକୁ ଦେଖି
ଆପଣମାନଙ୍କର ଯଦି ପସନ୍ଦ ହୁଏ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।